ହାଏ ସାଙ୍ଗମାନେ, ମୋ ଦେହ ଭଲ ନାହିଁ। ଆପଣମାନେ ତ ଜାଣିଥିବେ, ଆର ଭିଡ଼ିଓରେ ମୁଁ କହିଥିଲି ମୋ ଦେହ ଭଲ ମୋଟେ ନାହିଁ। ମୋର ଷ୍ଟୋନ୍ ହେଇଛି ଆଉ ମୁଁ ଷ୍ଟୋନ୍ ଅପରେସନ୍ କରିକି ସିଟି ଜ୍ୟୋତି ହସ୍ପିଟାଲରେ ମୁଁ ଅପରେସନ୍ ହେଇକି ଆସିଛି। ତେଣୁ ଅପରେସନ୍ ହେଠି ହସ୍ପିଟାଲରେ ମୁଁ 4 ଦିନ ରହିଲି। 4 ଦିନ ପରେ ମୁଁ ଘରକୁ ଆସିଛି। ଘରେ ଆସିଲା ପରେ ମୁଁ କାମ ଦାମ ବି କରିପାରୁନି। ତେଣୁ ସିଝା ଖାଉଛି ଆଉ 2 ପରେ ସିଝା ଭାତ, ନରମ ଭାତ ମୁଠେ ତାକୁ ଚକୁଟିକି ଖାଉଛି। ରାତିର ଫଳେ ରୁଟି ଆଉ ସେ ସିଝା, 2 ପହର ସିଝାରୁ ଟିକେ ରଖିଦେଉଛନ୍ତି ଛୁଆମାନେ, ଦଳେଇକି ଖାଉଛି। ପିଲାମାନେ ବି କାମ ଯାହା ହଉ, ଛୋଟ ଛୁଆ ସେ ମାନେ କାମ କରିପାରୁନାହାନ୍ତି, ଯାହା କରୁଛନ୍ତି। ତେଣୁ ମୋ ଦେହ ବହୁତ ଖରାପ, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଅପରେସନ୍ ହେଇକି ତ ଆସିଲି। ତାପରେ 22 ତାରିଖ ପେଟରେ ଆଉ ପାଇପ୍ ଦିଆହେଇଛି ଡାହାଣ ସାଇଡ଼୍, ଆଉ ଡାହାଣ ସାଇଡ଼୍ ଦିଆହେଇଛି ପେଟରେ ପାଇପ୍। ତେଣୁ 21 ତାରିଖ ଆମେ ଯିବା ଫେରେ ଜ୍ୟୋତି ହସ୍ପିଟାଲ ପାଇପ୍ ଖୋଲିବା ପାଇଁ। ତେଣୁ ପାଇପ୍ ଖୋଲି ସାରିଲେ ମୁଁ ଯାହା କିଛି ଖାଇବି ଆଉ ରିଲ୍ସ କରିପାରିବି। ସେଥିପାଇଁ ମୁଁ ଆଉ ରିଲ୍ସ କରିପାରୁନି।